ଆଜି ଆମ ମନ୍ଦିର ପାଖରେ କ'ଣ ସବୁ ଖାଇବାକୁ ମିଳିଲା କହୁଛି ଶୁଣ। ମହାଶିବରାତ୍ରିରେ ସମସ୍ତଙ୍କୁ ସାଙ୍ଗମାନଙ୍କୁ ଶୁଭେଚ୍ଛା। ଏବେ ଆମେ ମନ୍ଦିର ବାହାରିଲୁ। ମନ୍ଦିର ପାଖରେ ପହଞ୍ଚି ମୁଁ ଲାଇନରେ ଛିଡ଼ା ହେଇଗଲି। ମୋ ସ୍ୱାମୀ ଫଳ କାଟିବା ପାଇଁ ଗଲେ। କିଛି ଟାଇମ୍ ଲାଇନରେ ଛିଡ଼ା ହେବା ପରେ ଆମେ ଭିତରକୁ ପ୍ରବେଶ କଲୁ। ନାଟ ମନ୍ଦିର ଭିତରେ ଆମେ ଆଗେ ସଂକଳ୍ପ ହେଇ ପଡ଼ିଲୁ। ତାପରେ ଭିତରକୁ ପ୍ରବେଶ କରି ଫୁଲ ଚଢ଼ି ମହାଦେବଙ୍କୁ ନିଜର ମନସ୍କାମନା ଜଣାଇଲୁ। ତାପରେ ଆମ ପୂଜା ସରିବା ପରେ ଆମେ ବାହାରକୁ ଆସି ବାସୁଆଙ୍କ ମଥାରେ ଫୁଲ ଚନ୍ଦନ ଦେଇ ତାଙ୍କୁ ପ୍ରଣାମ କରି ତାପରେ ନିକଟରେ ଥିବା ମା ଚଣ୍ଡୀଙ୍କ ପାଖକୁ ଗଲି। ସେଠାରେ ପ୍ରଣାମ କରି ସାରିଲା ପରେ ତାପରେ ଆମ ମନ୍ଦିର ପାଖରେ ଏଇ ଭାଇମାନେ ସରବତ ଓ ବୁଟର ଆୟୋଜନ କରିଥିଲେ। ଆମେ ସେଠାରେ ବୁଟ ସରବତ ଖାଇସାରି ଘରକୁ ଫେରିଲୁ। ଭିଡ଼ିଓଟି ଆମର ଅତି ଲଙ୍ଗ ହେଇଯିବ, ସେଥିପାଇଁ ଆମେ ଜାଗର ଜାଳ ଭିଡ଼ିଓଟା ଆସନ୍ତାକାଲି ଭିଡ଼ିଓରେ ଆଣିବା। ରହିଲି, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଗାଉଁଲି ଭିଡ଼ିଓ ଯଦି ଆପଣଙ୍କ ମନକୁ ଛୁଇଁଛି, ଆମକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରନ୍ତୁ।